ଦେଖନ୍ତୁ, ଅର୍ଗସ୍ ଟେଲିଭିଜନ ଚ୍ୟାନେଲ୍ର ଏଇ ଯେଉଁ ଅଭିନବ ପ୍ରୟାସ, ଏଥିପାଇଁ ଅର୍ଗସ୍ ଚ୍ୟାନେଲ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଓଡ଼ିଶାରେ ପର୍ଯ୍ୟାପ୍ତ ପର୍ଯ୍ୟଟନର ସୁଯୋଗ ଥିବା ପରେ ମଧ୍ୟ ରାଜ୍ୟ ସରକାର ଏବଂ କେବଳ ଏହି ସରକାର ନୁହନ୍ତି, ଲମ୍ବା ସମୟ ଧରିକରି ସରକାରରେ ଥିବା ନେତୃତ୍ୱ ହୁଅନ୍ତୁ ବା ଯେଉଁମାନେ କରିବା ପର୍ଯ୍ୟଟନକୁ ବିକଶିତ କରିବାର ଦାୟିତ୍ୱ ମଧ୍ୟ ଥିଲେ, ସଠିକ୍ ଭାବରେ ଯଦି କହିବା ତାହେଲେ ଓଡ଼ିଶାରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ବିକାଶ ହୋଇପାରିନି। ଓଡ଼ିଶାରେ ପର୍ଯ୍ୟଟନର ବିକାଶ ଯଦି ହେବ, ଓଡ଼ିଶାର ରାଜସ୍ୱ ବଢ଼ିବ, ଓଡ଼ିଶାରେ ନିଯୁକ୍ତି ବଢ଼ିବ, ଓଡ଼ିଶାରେ ଯୁବକମାନଙ୍କ ପାଇଁ ବହୁତ ବଡ଼ ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ତେଣୁ ସେଥିରେ ମୋର କହିବାର କଥା, ଏଇ ଯେଉଁ ଉଦ୍ୟମ ଆରମ୍ଭ କରିଛି ଅର୍ଗସ୍ ଟିଭି, ଇ ଅତ୍ୟନ୍ତ ସାଧୁ ଉଦ୍ୟମ, ଯାହାଫଳରେ କେଉଁଠି ନା କେଉଁଠି ଅନ୍ୟମାନଙ୍କର ନଜର ଆସିବ ଏବଂ ଅନ୍ୟମାନେ ଯତ୍ନବାନ ହେବେ ଓଡ଼ିଶାରେ ପର୍ଯ୍ୟଟନକୁ ଆଗକୁ ବଢ଼େଇବା ପାଇଁ। ଆଉ ଓଡ଼ିଶାରେ ପର୍ଯ୍ୟଟନର ଯେତେ ସୁଯୋଗ ଅଛି ପର୍ଯ୍ୟଟନ ପାଇଁ, ବହୁତ କମ୍ ରାଜ୍ୟରେ ଅଛି। ତେଣୁ ଅର୍ଗସ୍ ତା'ର ମାଧ୍ୟମ ବନୁ, ଆଉ ଅର୍ଗସ୍ ମାଧ୍ୟମରେ ଅନ୍ୟମାନଙ୍କ ଆଖି ଖୋଲୁ, ଆଉ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ହେଉ। ଆମେ ଆଜି ଅର୍ଗସ୍ ଟିଭିକୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।